Hi everyone, welcome back to Rashmi Tutorial। ତ +3 ଆଡ଼ମିସନ୍ କରିବାକୁ ଆପଣ ଏବେ ନିଶ୍ଚୟ ଚିନ୍ତା କରୁଥିବେ, କାହିଁକିନା ସାଇନ୍ସ, କମର୍ସର ରେଜଲ୍ଟ ବାହାରି ଯାଇଛି, ଆର୍ଟ୍ସ ଆଗକୁ ଆସୁଛି। ତ ଏବେ ବହୁତ ପିଲା ଭାବୁଥିବେ +3 କରିବେ। ତ +3 ଆଡ଼ମିସନ୍ କରିବା ପୂର୍ବରୁ ଏଇ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ଟି ଜାଣି ଦେଇଥାନ୍ତୁ, କାହିଁକିନା ବହୁତ ଗୁଡ଼ିଏ କଲେଜ ଖାଲି କାଗଜ କଲମରେ ଚାଲିଛି, ଆପଣ ହୁଏତ ଫସି ଯାଇପାରନ୍ତି। ତ ଚାଲନ୍ତୁ ନ୍ୟୁଜ୍ଟି ଜାଣିବା, ନ୍ୟୁଜ୍ଟି କ'ଣ ରହିଛି। ତା ପୂର୍ବରୁ ଗୋଟିଏ କଥା କହି ରଖେ ଫ୍ରେଣ୍ଡସ୍, ଯଦି ଆପଣମାନେ ପ୍ରଥମ ଥର ପାଇଁକା ଆମ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ ଆଣ୍ଡ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ଯେତେବେଳେ ବି ଏ ଟାଇପ୍ର ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। କାଗଜ କଲମରେ ଚାଲିଛି କଲେଜ, 24 ଯୁକ୍ତ 3 କଲେଜର ନାମଲେଖା ଉପରେ କଟକଣା। ଏଇ ଯେଉଁ 24ଟି କଲେଜ ଅଛି, ଏଇ 24ଟି କଲେଜକୁ କଟକଣା କରାଯାଇଛି, ସେଠି କୌଣସି ପିଲା ନାମ ଲେଖାଇ ପାରିବେନି। କ'ଣ ରହିଛି ନ୍ୟୁଜ୍ଟି? ବହୁ ଦିନ ହେଲା କାଗଜ କଲମରେ ଚାଲିଛି CUTM Rayagada ନାମକ ଏକ ସେଲ୍ଫ ଫାଇନାନ୍ସ ଡିଗ୍ରୀ କଲେଜ। ପ୍ରକୃତ ପକ୍ଷେ ସେଭଳି କୌଣସି କଲେଜ ନାହିଁ କି ସେଠାରେ କୌଣସି ପିଲା ପଢ଼ୁନାହାନ୍ତି। 2021-22 ଶିକ୍ଷାବର୍ଷର ଯୁକ୍ତ 3 ପାଠ୍ୟକ୍ରମରେ ନାମଲେଖା ଆରମ୍ଭ ହେବା ପୂର୍ବରୁ କଲେଜଗୁଡ଼ିକ ସ୍ଥିତି ଅନୁଧ୍ୟାନ ପରେ ଉଚ୍ଚଶିକ୍ଷା ବିଭାଗ ଏଭଳି ତଥ୍ୟ ପାଇଛି, ଯାହାକୁ ଆଧାର କରି ବିଭାଗ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏଭଳି କୌଣସି କଲେଜ ନଥିବାରୁ ଛାତ୍ରଛାତ୍ରୀ ନାମ ଲେଖାଇବା ପୂର୍ବରୁ ଭଲ ଭାବେ ଯାଞ୍ଚ କରିବାକୁ ପରାମର୍ଶ ଦିଆଯାଇଛି। ଆପଣମାନେ ଯଦି ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ଭଲ ଭାବେ ଯାଞ୍ଚ କରି ଆଡ଼ମିସନ୍ କରନ୍ତୁ। ଏଥିସହ ବିଭାଗ ଦ୍ୱାରା ପ୍ରଦତ୍ତ ନିୟମାବଳୀ ପୂରଣ କରିନଥିବାରୁ ଆଉ 23ଟି ଯୁକ୍ତ 3 କଲେଜର ନାମଲେଖା ଉପରେ କଟକଣା ଜାରି ହୋଇଛି। ଯେମିତିକି 2021-22 ଶିକ୍ଷାବର୍ଷରେ ନାମଲେଖା ପ୍ରକ୍ରିୟା ଆରମ୍ଭ ହେବା ପୂର୍ବରୁ ଯୁକ୍ତ 3 କଲେଜ ବିରୋଧରେ ଉଚ୍ଚଶିକ୍ଷା ବିଭାଗର ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି। ଭିତ୍ତିଭୂମି ଓ ଅଧ୍ୟାପକ ଅଭାବ, ଶ୍ରେଣୀଗୃହ, ଲାଇବ୍ରେରୀ, ଲାବୋରେଟୋରୀ ନଥିବା ଦର୍ଶାଇ ଚଳିତ ଶିକ୍ଷାବର୍ଷ ପାଇଁ ମୋଟ 24ଟି କଲେଜର ନାମଲେଖା ଉପରେ କଟକଣା ଜାରି ହୋଇଛି। ସେଥିମଧ୍ୟରୁ CUTM Rayagada college ବନ୍ଦ ବୋଲି ଦର୍ଶାଯାଇଛି। ସୁନ୍ଦରଗଡ଼ ଜିଲ୍ଲାର ସର୍ବାଧିକ ପାଞ୍ଚଟି କଲେଜର ନାମଲେଖା ଉପରେ କଟକଣା ଜାରି ହୋଇଥିବା ବେଳେ ସୋନପୁରର ଚାରୋଟି, ଗଞ୍ଜାମ ଓ ବଲାଙ୍ଗୀରର ତିନୋଟି ଲେଖାଏଁ, ନୂଆପଡ଼ାର ଦୁଇଟା, ରାୟଗଡ଼ା, ଖୋର୍ଦ୍ଧା, କୋରାପୁଟ, କଳାହାଣ୍ଡି, ଗଜପତି, କଟକ ଓ ବରଗଡ଼ର ଗୋଟିଏ ଲେଖାଏଁ କଲେଜ ରହିଥିବା ସୂଚନା ମିଳିଛି। ତ ଆପଣମାନେ ଭଲସେ ଯାଞ୍ଚ କରିକି ଆଡ଼ମିସନ୍ କରନ୍ତୁ ଯେଉଁ କଲେଜରେ ପଢ଼ିବେ, ଆପଣ ଫସି ନଯାଆନ୍ତୁ। ଯେହେତୁ ଏଇଟା ଆପଣମାନଙ୍କ ପାଇଁକା ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଥିଲା, ସେଥିପାଇଁକା ଆପଣମାନଙ୍କ ସହିତ ସେୟାର କରିବାଟା ଉଚିତ ମନେ କଲି। I Hope କି ଆପଣମାନଙ୍କୁ ହେଲ୍ପ ହେଇଥିବ ନ୍ୟୁଜ୍ଟି। ଯଦି ବି ହେଲ୍ପ ହେଇଥିବ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। Thank you all.